ପ୍ରତିବର୍ଷ ପରି ବର୍ଷ ବର୍ଷ ଧରି ବହୁ ବର୍ଷ ଧରି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ବିବାହ ଉପଲକ୍ଷେ ଏ ଗୁଆଝରରେ ଆଜି ବନ୍ଧୁ ମେଳ ଶୀତଳ ଷଷ୍ଠୀ ବୋଲି ଗୋଟେ କମିଟି କରି ବହୁ ବର୍ଷ ହେଲା ଲିଙ୍ଗରାଜଙ୍କୁ ବିରାଟ ପଟୁଆରରେ ନାନାଦି ପ୍ରକାର ବାଦ୍ୟ ବାଣ ବାଜା ନାଚ ଗୀତ କରି ଆଜି ଅଣାଯିବ କେଦାର ଗୌରୀ ଆସିବେ ବିବାହ ପାଇଁ ସ୍ୱୟଂ ଲିଙ୍ଗରାଜ ରାତିରେ ବିବାହର ହେବ କାଲି ଏହି ଶୀତଳ ଷଷ୍ଠୀ କମିଟି ବ୍ରାହ୍ମଣ ନିଯୋଗ ବଡ଼ୁ ନିଯୋଗ ପୂଜାପଣ୍ଡା ନିଯୋଗ ସମର୍ଥା ନିଯୋଗ ଆମର ବେହେରା ନିଯୋଗ ବାରିକ ନିଯୋଗ ଯେତେ ନିଯୋଗ ଅଛି ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଏଇ ଧରିକିରି କପିଳେଶ୍ୱର ସୁନ୍ଦରପଦା ଧଉଳି ଧରିକିରି କଟକ ପର୍ଯ୍ୟନ୍ତ ଲୋକ କାଲି ବିପୁଳ ସଂଖ୍ୟାରେ ଏକାଠି ହେବେ ଭୁବନେଶ୍ୱର ହଜାର ହଜାର ଲୋକ ଏକାଠି ହେଇ ଲିଙ୍ଗରାଜଙ୍କୁ ଏବଂ ପାର୍ବତୀକୁ ବିବାହ କରି ପ୍ରଶଂସନ କରି ନେବେ ମନ୍ଦିରରେ ଛାଡ଼ିବେ ଏଇ କାର୍ଯ୍ୟକ୍ରମ କରିଥାନ୍ତି ଏଇ ଭାଇମାନେ ଏବଂ ସ୍ୱୟଂ ଲିଙ୍ଗରାଜ ପଦାକୁ ଆସନ୍ତି ଦର୍ଶନ ଦିଅନ୍ତି ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି ସମସ୍ତେ ପରିଶ୍ରମ କର ଶାନ୍ତିରେ ରୁହ ଖୁସିରେ ରୁହ ଅଳ୍ପରେ ଖୁସି ହୁଅ ଭଲରେ ରୁହ ସେଇ ଉପଲକ୍ଷେ ଖୁସିରେ ଯାଇ ଗାଧାଅ ଏ ଯେଉଁ ଗରମ ସମୟ ଆମେ ଉଭୟ ପଟ ଉଭୟଙ୍କୁ ଆମେ ପ୍ରଶଂସନ ନେବୁ କାଲି ନେଇକି ଯିବୁ ଓ ଲିଙ୍ଗରାଜ ହେଇକି ତାଙ୍କୁ ରଖିବୁ କବଳି ଏ ବି କେଦାର ଗୌରୀ ଏ କେଦାର ଗୌରୀ ଏମିତି ଅଛନ୍ତି ବିବାହ ହେବ କାଲି ଫେରେ ପହରଦିନ ପ୍ରଶଂସନ କରି ନେଇକି ଯିବୁ ଏ କାଲି ଆଜି ପ୍ରଶଂସନ ଆସିବେ କେଦାର ଗୌରୀ ବିବାହ ହେବ କାଲି ଗୋଟେ ବିରାଟ ପ୍ରଶଂସନରେ ନିଆଯିବ ଇଏ ଗୁଆ ଘିଅ ଭଳିଆ ପାଣି ଯେମିତି ଗୁଆ ଘିଅ ଏ ପାଣିଟା ସେଇଆ ଇଏ ଈଶ୍ୱରଙ୍କର ଆଶୀର୍ବାଦ ଇଏ ହେଉଛି ଜଣେ ସାଧୁ ପୀଠ ଇଏ ଗୋଟେ ମଠ ସେଠି ବିରାଟ ମଠ ତିରିଶ ପୋଖରା ଘରେ ଅନୁଷ୍ଠାନ ରଖିଛି ମା କାନ୍ତିଆନୀ ହେଉଛନ୍ତି ମହାଦେବୀ ତାଙ୍କର ଆଶୀର୍ବାଦରୁ ଏସବୁ ଚାଲିଛି ସେ କାନ୍ତିଆନୀଙ୍କ ଆଶୀର୍ବାଦରୁ ଲିଙ୍ଗରାଜଙ୍କର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ କ'ଣ ରେ ଚାଲିବ ମାଡ଼ି ଚାଲ।